ବର୍ତ୍ତମାନର ସୂଚନା ଅନୁସାରେ ପୋଲିସ ଚା ପିଇବା ବେଳେ ଅଭିଯୁକ୍ତ ଚମ୍ପଟ ମାରିଲେ। କଣ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସୂଚନା ଅନୁସାରେ ପୋଲିସ ଚା ପିଇବା ବେଳେ ଖସି ପଳାଇଲା ଅଭିଯୁକ୍ତ। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଥାନା ଅନ୍ତର୍ଗତ ଗଢି ଠିପ ଛକ ନିକଟରେ। ପୋଲିସ ଅଭିଯୁକ୍ତକୁ ବିଭିନ୍ନ ଟ୍ରାଫିକ ପୋଷ୍ଟରେ ନାକାବନ୍ଦୀ କରି ଖୋଜୁଛି। 10 ଦିନ ତଳେ ନାକାଟି ଦେଉଳ ଥାନା ଅଞ୍ଚଳରେ ଚୋରି ହୋଇଥିଲା। ଏହି ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଧରିବାକୁ ଖୋଳତାଡ଼ ଆରମ୍ଭ କରିଥିଲା। ଅଭିଯୁକ୍ତ ଜଣଙ୍କ ବୌଦ୍ଧ ଜିଲ୍ଲାରେ ଥିବା ପୋଲିସ ଜାଣିବାକୁ ପାଇଥିଲା। ଗତକାଲି ନାକଟି ଦେଉଳ ଥାନାରେ କିଛି ପୋଲିସ କର୍ମଚାରୀ ବୌଦ୍ଧ ଯାଇ ଅଭିଯୁକ୍ତକୁ ଗିରଫ କରିଥିଲେ। ପରେ ପୋଲିସ କର୍ମଚାରୀମାନେ ଅଭିଯୁକ୍ତକୁ ଗାଡ଼ିରେ ବସାଇ ନାକଟି ଦେଉଳ ଥାନାକୁ ଆଣିଥିଲେ। ପୋଲିସ କର୍ମଚାରୀଙ୍କର ଚା ପିଇବା ପାଇଁ ଇଚ୍ଛା ହେବାରୁ ଅଭିଯୁକ୍ତକୁ ଥାନାକୁ ନ ନେଇ ଥାନାଠୁ 2 କିଲୋମିଟର ଦୂରରେ ଥିବା ଗଢି ଠିପ ଛକକୁ ଯାଇଥିଲେ। ସେଠାରେ ପୋଲିସ କର୍ମଚାରୀମାନେ ଗାଡ଼ି ରଖି ଚା ପିଉଥିବା ବେଳେ ଅଭିଯୁକ୍ତ ଜଣଙ୍କ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିଲା। ପୋଲିସ ଅଭିଯୁକ୍ତକୁ ଖୋଜାଖୋଜି କରୁଛି।